ଧାନରୁ ପ୍ରସ୍ତୁତ ଚାଉଳରୁ ସ୍ନେହ ସାର, ପୁଷ୍ଟି ସାର, ଖଣିଜ ଲବଣ, ଭିଟାମିନ୍ ବହୁତ ଥାଏ, ଯେଉଁଟାକି ଆମ ଦେହର ଶରୀର ଗଠନ ପାଇଁ ଆଉ ଶକ୍ତି ପ୍ରଦାନ କରିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇପାରିବେ, ଆଉ ଏଇ ଚାଉଳରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିପାରିବା। ନମସ୍କାର, ମୋ ନାଁ ହେଲା ରେଖା ମହାରଣା, ଆମ ଘର ଟାଙ୍ଗରପଡ଼ା, ଆମେ ହେଲୁ ସବୁ ସୁଭଦ୍ରା ଏସଏଚଜି ଗ୍ରୁପର ସଭ୍ୟା। ଆସନ୍ତୁ ଶିଖିବା ଆମେ କିପରି ଚାଉଳ ଖଡ଼ି ପ୍ରସ୍ତୁତ କରିପାରିବା। ପ୍ରଥମେ ହେଲା ଚୁନା ଦରକାର, ଆମର କିଛି ପୁସ୍ତ ଦରକାର, ଆଉ କିଛି ସାବୁ ଦରକାର, ଆବଶ୍ୟ ନେଇକି କଳା ଜିରା ଦରକାର, କିଛି ଜିରା ଗୁଣ୍ଡ ଦରକାର, କିଛି ଲଙ୍କା ଗୁଣ୍ଡ ଦରକାର, କିଛି ଖାଇବା ସୋଢ଼ା ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, ଆବଶ୍ୟକ ପରିମାଣର ପାଣି। ଆପଣଙ୍କର ଯେତିକି ଚୁନା ସେଇ ଅନୁସାରେ ଆପଣ ପାଣି ନେବେ। ଆପଣ ସାବୁକୁ କିଛି ଗୋଟେ ଜାଗାରେ ଭିଜେଇ ଦେବେ, ପାଣି ଫୁଟିଗଲା ପରେ ଆପଣ ପକେଇ ଦେବେ। ତାପରେ ଲୁଣ ପକେଇବା, ସାବୁଟା ସିଝିଗଲା ପରେ ଆମେ କିଛି ପୁସ୍ତ ନେଇ ପକେଇ ଦେବା। ଗୋଟିଏ ଚାମଚ କଳା ଜିରା ନେବା, ଗୋଟେ ଚାମଚ ଜିରା ଗୁଣ୍ଡ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା, କିଛି ଖାଇବା ସୋଢ଼ା ନେବା। ତାପରେ ଆମେ ଚୁନାକୁ ପକେଇ ଦେବା। ପ୍ରସ୍ତୁତ ହେଇଗଲା ପରେ ଆକୁ ଓହ୍ଲେଇ ଦେବା। ଆମର ଖଡ଼ି ପ୍ରସ୍ତୁତ ହୋଇଗଲା। ଖଟ ହଉ ବା ସପ ହଉ କି ଚାଲୁଣି ହଉ, ଯାହା ବି ଅଛି ଆପଣ ତା ଉପରେ ପକେଇ ପାରିବେ। ଯେହେତୁ ଆମର ଚାଲୁଣି ଅଛି, ଆମେ ଏଇ ଚାଲୁଣି ଉପରେ ଆଜି ଆମେ ପକେଇମୁ। ଆମ ଏଇ ଚାଉଳ ବଡ଼ି ପାଇଁ ଗୋଟେ ଛାଞ୍ଚ ଦରକାର। ପ୍ରସ୍ତୁତ ହୋଇଥିବା ଖଡ଼ିକୁ ଏହା ଦେହରେ ଆମେ ଭର୍ତ୍ତି କରିଦେବା। ଚାଉଳ ବଡ଼ିକୁ ଆମେ 2-3 ଦିନ ଟାଣ ଖରାରେ ଶୁଖାଇ ଦେବା। ଭଲ ଭାବରେ ଏ ବଡ଼ି ଶୁଖିଗଲା ପରେ ଆମେ ତାକୁ ଗୋଟେ ଜାର୍ରେ ଭର୍ତ୍ତି କରି ରଖିଦେବା। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଚାଉଳ ଖଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ? ଏହାର ଉତ୍ତରଟି ହେଲା, ଶାଗୁ, ଅରୁଆ ଚାଉଳ ଚୁନା, ପୁସ୍ତ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା, ଖାଇବା ସୋଡ଼ା ଓ ତେଲ ଦରକାର ହୁଏ। ଏବେ ଆସନ୍ତୁ ଶିଖିବା ସିଝା ପାମ୍ପଡ଼ କିପରି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଚାଉଳକୁ ଭିଜେଇ ଦେବା, ଭିଜେଇ ସାରିବା ପରେ ତାକୁ ଶିଳରେ ବାଟି ଦେବା। ବାଟି ସାରିବା ପରେ ସେ ହେଲା ପିଠଉ। ଜିରା ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ ଦରକାର, କଳା ଜିରା ଦରକାର, କିଛି ଲୁଣ ଦରକାର, କିଛି ତେଲ ଦରକାର, କିଛି ଖାଇବା ସୋଢ଼ା ଦରକାର, କିଛି ପାଣି ଦରକାର, ଖାଇବା ସୋଢ଼ା ପକେଇବା। ତାପରେ ଆମେ କଳା ଜିରା କିଛି ପକେଇବା। କିଛି ଜିରା ଗୁଣ୍ଡ ପକେଇବା। ପିଠକୁ ଆମେ ଚାମଚରେ ନେଇ ତା ପ୍ଲେଟ୍ ଉପରେ ଦେବା। ଆମେ ଯେଉଁ ପାଣି ବସା ହେଇଛି ଫୁଟୁଛି ତା ଉପରେ ନେଇ ଆମେ ବସେଇ ଦେବା। ପ୍ରସ୍ତୁତ ହୋଇଗଲା। ଆମେ ଆକୁ ଟାଣ ଖରାରେ ଶୁଖାଇ ଦେବା। ଶୁଖିଗଲା ପରେ ଏହାକୁ ଗୋଟେ ଜାର୍ରେ ଭର୍ତ୍ତି କରି ରଖିବା। ପ୍ରଶ୍ନଟି ହେଉଛି, ସିଝା ପାମ୍ପଡ଼ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୁଏ? ଏହାର ଉତ୍ତରଟି ହେଲା, ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ପିଠଉ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା, ଲୁଣ, ତେଲ ଓ ପାଣି ଆବଶ୍ୟକ ହୁଏ।
ଆସନ୍ତୁ ଆମେ କାକରା ପିଠା କିପରି ପ୍ରସ୍ତୁତ କରିପାରିବା ସେ ବିଷୟରେ ଜାଣିବା। ନମସ୍କାର, ନାମ ଅପର୍ଣ୍ଣା ପଲ୍ଲୀ, ଗ୍ରାମ ଟାଙ୍ଗରପଡ଼ା ଏବଂ ସାଇରାମ ଗ୍ରୁପର ସଭ୍ୟା। କାକରା ତିଆରି କରିବା ପାଇଁ ଚୁନା ଦରକାର। କାକରା ତିଆରିବା ପାଇଁ ଚୁନା ସହିତ କିଛି ଚିନି ଦରକାର। କାକରାକୁ ଟେଷ୍ଟ କରିବା ପାଇଁ ଟିକେ ଗୁଜୁରାତି ଦରକାର। କାକରା ଛାଙ୍କିବା ପାଇଁ ତେଲ ଦରକାର। ଚୁନା ଅନୁତାପରେ ପାଣି ଦେବା, ଚିନି ଦେବା। ଏବେ ପାଗ ହୋଇଗଲା, ଆମେ ଚୁନା ବିଞ୍ଚିବା। ଏବେ ଖଳି ପ୍ରସ୍ତୁତ ହୋଇଗଲା, ଖଳିକୁ ଓହ୍ଲାଇଦେବା। କଡ଼ା ଗରମ ହେଲା, ତେଲ ଢାଳିବା। ଆସନ୍ତୁ ଆମେ ଶିଖିବା ମଣ୍ଡା ପିଠା କିପରି ପ୍ରସ୍ତୁତ କରିପାରିବା। ମଣ୍ଡା ପିଠା ତିଆରି କରିବା ପାଇଁ ନଡ଼ିଆ ଦରକାର। ଆସନ୍ତୁ ଶିଖିବା ଆମେ ଖେଚୁଡ଼ି କିପରି ତିଆରି କରିପାରିବା। ଖିଚୁଡ଼ି ତିଆରି ପାଇଁ ଆମେ ପ୍ରଥମେ ଅରୁଆ ଚାଉଳ ନେବା, ତାପରେ କିଛି ମୁଗ ନେବା, କାଜୁ ବାଦାମ କିଛି ନେବା, ବାଦାମ ନେବା, ସ୍ୱାଦ ଅନୁଯାୟୀ ଲୁଣ ନେବା, ଆଉ କିଛି ପାଣି ନେବା, ହଳଦୀ ଗୁଣ୍ଡ, ଏତିକି ଦରକାର। ଆଚ୍ଛା ଦିଦି, ଆପଣ ଯେଉଁ କହିଲେ ଖିଚୁଡ଼ି ତିଆରି କରିବା, କେମିତି ତିଆରି କରିକି ମୋତେ ଦେଖେଇଲେ ଭଲ ହୁଅନ୍ତା। ହଉ, ଦେଖେଇଦେବା। ଆମେ ମୁଗ ଆଉ ଚାଉଳ 3 ଗ୍ଲାସ୍‌କୁ 6 ଗ୍ଲାସ୍ ପାଣି ନେବା। ଆଜ୍ଞା, ଏବେ ଦେଖନ୍ତୁ ପାଣି ଫୁଟିଗଲା ପରେ ହଳଦୀ ଟିକେ ପକେଇବା। ଆବଶ୍ୟକ ଅନୁଯାୟୀ ତେଲ, ଏହାକୁ ଘାଣ୍ଟି ଦେବା। ତାପରେ ଚାଉଳ ଆଉ ମୁଗକୁ ବାଲି ଛଣା, ଭଲ ଭାବରେ ବାଲି ଛଣା କରିକିରି ତାକୁ ପକେଇବା। ସ୍ୱାଦ ଅନୁସାରେ ଆମେ ଚିନି ଦେବା। ତାପରେ ଯାହାର ଘରେ ଚିନାବାଦାମ ଆଉ କାଜୁ ଅଛି ଦେବେ, ନହେଲେ ବି ଚଳିବ। ସ୍ୱାଦଟା ବଢ଼େଇବା ପାଇଁ ଆମେ ଚିନାବାଦାମ ଆଉ କାଜୁ ଟିକେ ଦେଲେ ଭଲ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଏବେ ଆସନ୍ତୁ ଜାଣିବା ଚାଉଳରୁ ଆମେ କିପରି କ୍ଷୀରି ତିଆରି କରିବା। ଚାଉଳରେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଅରୁଆ ଚାଉଳ ନେବା, ତାପରେ ଚିନି, ତାପରେ ଅମୁଲ ଆଉ କାଜୁ, ଚିନାବାଦାମ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା, ଆଉ ପାଣି ଦରକାର। ବାଲି ଛଣା ହୋଇଥିବା ଚାଉଳକୁ ଆମେ ପକେଇବୁ। ଆବଶ୍ୟକ ଅନୁସାରେ ଚିନି, ଏଇ ଲୁଣ ଦେବା। ଆଜ୍ଞା, ତାପରେ ଶେଷରେ ଆସନ୍ତୁ ଶିଖିବା ଆମେ କିପରି ପକୁଡ଼ି ତିଆରି କରିବା। ଆଚ୍ଛା ଦିଦି, ଆମେ ଯେଉଁ ଦିନବେଳା ଗରମ ଭାତ ରୋଷେଇ କରିକି ଖାଉଛେ, ଯେଉଁ ଭାତ ଗୁଡ଼ା ଆମର ରହିଯାଉଛି, ସେ ଭାତରେ ବି ଆମେ ପକୁଡ଼ି ତିଆରି କରି ଖାଇପାରିବା। ତ ସେଇ ପକୁଡ଼ି ତିଆରି କରିବା ପାଇଁ କିଛି ଆମେ ଭାତ ନେବା, ତାପରେ ଚୁନ୍ ଚୁନ୍ କରି କାଟି ଦେଇଥିବା କିଛି ପିଆଜ, ତାପରେ ବେସନ, ଲୁଣ, ଲଙ୍କା, କିଛି କଞ୍ଚା ଲଙ୍କା ଆଉ କିଛି ଜିରା। ଭାତ ଅନୁସାରେ ବେସନ ନେବା, ତାପରେ ବେସନକୁ ଆମେ ପାଣିଆ କରି ଗୁଳେଇବା।
ତାପରେ ଭାତକୁ ଏଇଠି ଗୋଳେଇବା। ଭାତ ଗୋଳେଇ ସାରିଲା ପରେ ତାପରେ ପିଆଜକୁ ଗୋଳେଇବା, କଞ୍ଚା ଲଙ୍କା, ଜିରା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ ଏବେ ପକୁଡ଼ି ପ୍ରସ୍ତୁତ ହେଇଗଲା, ନିଅନ୍ତୁ ଦେଖନ୍ତୁ ଖାଇକିରି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆମେ ଜାଣିଲେ ଚାଉଳରୁ କ୍ଷୀରି, ପକୁଡ଼ି, ବିଭିନ୍ନ ପ୍ରକାରର ପିଠା, ପାମ୍ପଡ଼ ତିଆରି କରିପାରିବା, ଏବଂ ଚାଉଳରୁ ତିଆରି ହେଉଥିବା ଖଡ଼ିକୁ ମଧ୍ୟ ଆମେ ଅଧିକ ଦିନ ସାଇତି ରଖି ଖାଇପାରିବା। ଯେଉଁ ଖାଦ୍ୟ ସବୁ ତିଆରି କରିକି ଖାଇଲେ ସେ ଖାଦ୍ୟ ସବୁ ଆମ ଶରୀରରେ ଶକ୍ତି ଯୋଗେଇଥାଏ, ଏବଂ ସେ ଯେଉଁ ଖାଦ୍ୟ ଆମେ ଯେଉଁ କୁଣିଆ ଆସୁଛନ୍ତି ଆମ ଘରକୁ, ଆମେ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ତାଙ୍କୁ ତିଆରି କରିକି ଦେଇପାରିବା। ଆଉ ସେଥିପାଇଁ ଆମକୁ ଯେଉଁ ଦେଖେଇଲେ ଓ ତିଆରି କରିକି ଦେଲେ, ସେଥିପାଇଁ ମୋ ତରଫରୁ, ଭାରତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ନମସ୍କାର।